ଗୋଟେ ରାଜ୍ୟରେ ଗୋଟେ ପିଲା ଥିଲା, ହେଲା। ସେ ପିଲାଟା ଭାରି ବୁଦ୍ଧିମାନ। ଦିନେ କ'ଣ ହେଇଛି ନା, ସେ ଏମିତି ରାଜ୍ୟରେ ବୁଲୁ ବୁଲୁ ସେ ଏମିତି ଗୋଟେ ରାଜ୍ୟକୁ ଗଲା ଯେଉଁ ରାଜ୍ୟରେ ରାଜା 5 ବର୍ଷ ପାଇଁ ତିଆରି ହୁଅନ୍ତି। କେତେ ବର୍ଷ ପାଇଁ? 5 ବର୍ଷ। 5 ବର୍ଷ ପାଇଁ। ସେଠି ଯେଉଁ ରାଜା ଯିବ ତାକୁ 5 ବର୍ଷ ଲୋକ ତାକୁ ଦେବେ, ସେ ଶାସନ କରିବ ସେ ଲୋକମାନଙ୍କୁ। ତାପରେ ସେ ତାକୁ ନେଇକି ଗୋଟେ ବିରାଟ ବଡ଼ ଗୋଟେ ଗଭୀର ନଦୀରେ ଛାଡ଼ିଦେବେ। ସେ ସେଠୁ ଯଦି ବଞ୍ଚିକି ଗଲା, ଆଗରେ ଗୋଟେ ବିରାଟ ବଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲରୁ ଯଦି ସେ ବଞ୍ଚିକି ଗଲା ତାହେଲେ ସେ ପଳେଇବ। ଯଦି ସେ 2ଟା ଜାଗାରୁ ବଞ୍ଚିକି ନ ଯାଇପାରିଲା ତାହେଲେ ସେ ମରିଯିବ। ଇଏ ପିଲାଟି ଯାଇ ବୁଲି ବୁଲି ସେ ଜାଗାରେ ପହଞ୍ଚିଲା। ପହଞ୍ଚିଲା ଯେମିତି, ସେ ଦିନେ କ'ଣ ହେଇଛି ନା, ସେ ପିଲା ଯାଇକି ସେଠି ପହଞ୍ଚି ସେଠି ତାଙ୍କର ସେଇଦିନ ରାଜା ଚୟନ ହେଉଛି। ତାଙ୍କ ରାଜା କେମିତି ଚୟନ ହୁଏ? ସେ ଗୋଟେ ହାତୀକି ଗୋଟେ ଫୁଲମାଳ ଦେଇ ଦିଅନ୍ତି। ହାତୀ ବୁଲିବ ରାଜ୍ୟ ସାରା, ଯେଉଁ ଲୋକ ବେକରେ ଫୁଲମାଳଟି ପକେଇବ ସେଇ ସିଏ ହେବ କ'ଣ? ସେ କ'ଣ ହେବ? 5 ଦିନ ପାଇଁ ରାଜା। 5 ବର୍ଷ ପାଇଁ, 5 ବର୍ଷ ପାଇଁ ରାଜା ହେବ। ଏ ପିଲାଟି ଯାଇଛି ସେଠି, ସେଠି ଯାଇ ପହଞ୍ଚିଲା ବେଳକୁ ହାତୀ ଆସିକି ୟାରି ବେକରେ ଫୁଲମାଳଟି ଗଳେଇ ଦେଲା। ଯେମିତି ଗଳେଇ ଦେଇଛି, ଇଏ ହେଇଗଲା 5 ବର୍ଷ ପାଇଁ ରାଜା। ଇଏ ଯେତେବେଳେ ଜାଣିଲା ପୁରୁଣା ରାଜା ସବୁ କେମିତି କ'ଣ କରୁଥିଲେ ନା, ପୁରୁଣା ରାଜାମାନେ ତାଙ୍କର ସବୁ ଅୟସ ଆରାମ କରୁଥିଲେ, 5 ବର୍ଷ ପାଇଁ ପୁରା ତା ଲାଇଫଟାକୁ ପୁରା ଏନ୍ଜୟ କରୁଥିଲେ। ଯେତିକି ଖିଆ ପିଆ ମୌଜ ମଜଲିସ, ଲୋକମାନଙ୍କୁ ଯେତିକି ଖୁସି ଦେବା କଥା ଦେଉଥିଲେ। 5 ବର୍ଷ ପରେ ଯାଉଥିଲେ, ସେ ବିରାଟ ବଡ଼ କୁମ୍ଭୀର ନଦୀରେ ପୋଡ଼ି ଦେଉଥିଲେ, ମରିଯାଉଥିଲେ। ନହେଲେ ଯଦି କୁମ୍ଭୀର ନଦୀ ପାର ହେଇକି ଗଲେ ତାହେଲେ ସେ ଜଙ୍ଗଲ ଭିତରେ ବାଘ ଭାଲୁ ତାଙ୍କୁ ଖାଇ ଦେଉଥିଲା। ଇଏ ଚାଲାକ ଥିଲା। ଇଏ କ'ଣ କଲା ନା, ଇଏ ଯେତେବେଳେ ଶାସନ କଲା, ପ୍ରଥମ ବର୍ଷ ଶାସନ କଲା, ସବୁ ଖୁସିରେ ଏନ୍ଜୟ କଲା, ସବୁ ଲାଇଫ୍ ଏନ୍ଜୟ କଲା। ଦ୍ୱିତୀୟ ବର୍ଷ ସେ ସବୁ ଲୋକଙ୍କୁ ଲଗେଇକି ସେ ନଦୀରେ ଗୋଟେ ସୁନ୍ଦର ପୋଲ ତିଆରି କରିଦେଲା, ଗୋଟେ ବିରାଟ ବଡ଼ ପୋଲ ତିଆରି କରିଦେଲା। ପୁଣି ତୃତୀୟ ବର୍ଷ ଯେତେବେଳେ ରାଜା ହେଲା, ସେ ଯେଉଁ ଜଙ୍ଗଲ ଥିଲା, ଯେଉଁ ଜଙ୍ଗଲରେ ବାଘ ଭାଲୁ ଥିଲେ, ସେ ଜଙ୍ଗଲକୁ ଧୀରେ ଧୀରେ କାଟି ସେଠି ଛୋଟ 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 ଘର କରିଦେଲା, ଗୋଟେ ବିରାଟ ବଡ଼ ରାଜପ୍ରାସାଦ କରିଦେଲା। ଯେଉଁ ଲେବର ମାନେ ତାକୁ ସାହାଯ୍ୟ କରିଥିଲେ ଏ କାମରେ, ସେମାନଙ୍କୁ ନେଇକି ସେ ସେ ଜଙ୍ଗଲ ଭିତରେ ଯେଉଁ ଘର କରିଥିଲା, ଛୋଟ ଛୋଟ ଘର, ତାଙ୍କୁ ସବୁ ଦାନ କରିଦେଲା। ସେମାନେ ତାଙ୍କ ପରିବାର ସହିତ ସେଇଠି ରହିଲେ, ବୁଝିଲେ। ତାପରେ କ'ଣ ହେଇଛି ନା, ଯେତେବେଳେ 5 ବର୍ଷ ପୁରିଲା, ଗାଁ ସବୁ ରାଜ୍ୟବାସୀ ଜାଣିଛନ୍ତି ଇଏ ତ ମରିବ, ୟାର ଲାଷ୍ଟ ଦିନ, ୟାକୁ ନେଇକି ସମସ୍ତେ ବେଣ୍ଡ ବାଜା ବାଣ ବାଜା ବଜେଇ ତାକୁ ପ୍ରସେସନରେ ନେଇ ତାର କୁମ୍ଭୀର ନଦୀ ପାଖରେ ଛାଡ଼ିଦେଲେ। ସେଠି ଯାଇକି ପହଞ୍ଚିଲାକୁ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ ରେ ଏତେ କ'ଣ ଗୋଟେ ବିରାଟ ବଡ଼ ପୋଲ ହେଇଗଲାଣି। ସେ ତାର ପୋଲ ଉପରେ ଆରାମସେ ଖୁସି ଖୁସିରେ ପଳେଇଲା। ପୁଣି ଯେତେବେଳେ ଆଉ କିଛି ବାଟ ଗାଁ ଲୋକ ଯାଇକି ଦେଖିଲେ, ସେ ରାଜ୍ୟ ଲୋକ ଦେଖିଲେ, ସେଠି କ'ଣ ହେଇଛି ନା, ସେଠି ସେ ବିରାଟ ବଡ଼ ସବୁ ରାଜପ୍ରାସାଦ କରିଦେଇଛି, ସେଠି ସବୁ ଲୋକମାନେ ରହୁଛନ୍ତି। ଏଠି ସିଏ ସେଠି ଯାଇକି ସେ ଆରାମସେ ଆଉ ମଲା ନାହିଁ, ଯାଇକି ସେଇ ଯେଉଁ ଜଙ୍ଗଲ ଭିତରେ ଯେଉଁ କରିଥିଲା ରାଜପ୍ରାସାଦ, ସେ ସେଠି ପୁଣି ରାଜା ହେଇକି ଆରାମସେ ରହିଲା। ଏ କାହାଣୀରେ ଆମେ କ'ଣ ଶିଖିଲେ? ସବୁବେଳେ ଯେତେବେଳେ ସେଇ ରାଜ୍ୟବାସୀମାନଙ୍କର ସେ ଉପକାର କଲା, ରାଜ୍ୟବାସୀମାନଙ୍କୁ ଯେତେବେଳେ ସାହାଯ୍ୟ କଲା, ନଦୀରେ ପୋଲ ବନେଇଦେଲା, ସେ ଲୋକମାନେ ଯାଇପାରିଲେ। ଯେଉଁ ଗରିବ ଗରିବ ଲୋକମାନେ ଯାଇକି ସେଠି ତାକୁ ସାହାଯ୍ୟ କରିଥିଲେ, ସେମାନଙ୍କୁ ସିଏ କ'ଣ କଲା? ସେମାନଙ୍କୁ ସେଠି ଗୋଟେ ରାଜ୍ୟ କରି ଘର କରି ସବୁ ଦେଲା। ଯେତେବେଳେ ସେ ଅନ୍ୟମାନଙ୍କର ଦୁଃଖ ବୁଝିଲା, ତା ମୁଣ୍ଡରେ ବୁଦ୍ଧି ଥିଲା ଯୋଗୁଁ ସିଏ ତା ଜୀବନରେ ଖୁସିରେ ରହିଲା। ସିଏ ଆଉ ମୃତ୍ୟୁକୁ ପାଇପାରିଲା ନାହିଁ, ସିଏ ଖୁସିରେ ରହିଲା। ତେଣୁକରି ଆମେ କ'ଣ କରିବା? ସବୁବେଳେ ଅନ୍ୟର ସାହାଯ୍ୟ କରିବା, ବୁଝିଲୁ? କ'ଣ କରିବା? ଅନ୍ୟର ସାହାଯ୍ୟ କରିବା, ସାହାଯ୍ୟ କରିବା। ମୋ ସାଙ୍ଗରେ କହ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।